ଯେତେବେଳେ ପ୍ରବାସୀ ଓଡ଼ିଆମାନେ ଘରକୁ ଫେରିବା ଆରମ୍ଭ କଲେ ଏବଂ ରାଜ୍ୟ ସରକାର ତାଙ୍କର ସୁରକ୍ଷା ପାଇଁ ପ୍ରାଥମିକତା ଦେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଜୀବନ ସହିତ ଜୀବିକା ପାଇଁ ପ୍ରଥମରୁ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଇ ଆସିଛନ୍ତି, ବ୍ୟାପକ ଯୋଜନା ସେ ସଂକ୍ରାନ୍ତରେ ହାତକୁ ନିଆସରିଛି। ଆପଣ ଦେଖିବେ କେନ୍ଦ୍ର ସରକାର ଯାହା ଯୋଜନା ରଖିଥାନ୍ତୁ ସେ ଯୋଜନାକୁ କାର୍ଯ୍ୟକାରୀ କରିବା ସହିତ ରାଜ୍ୟ ସରକାର, ଯେହେତୁ ଓଡ଼ିଶା ଏକ କୃଷି ଭିତ୍ତିକ ରାଜ୍ୟ, 60% ଲୋକ ଏଠି ଚାଷ ଉପରେ ନିର୍ଭର କରନ୍ତି, ତେଣୁ କୃଷି ସଂକ୍ରାନ୍ତରେ ବ୍ୟାପକ ଭାବରେ ଯୋଜନା ଏବେ ଏଇ ମାତ୍ର ଏଗ୍ରିକଲଚରର ପ୍ରିନ୍ସିପାଲ ସେକ୍ରେଟାରୀ ସୌରଭ ଗର୍ଗ ଘୋଷଣା କରିଛନ୍ତି। ବ୍ୟାପକ ଭାବରେ ଚାଷୀମାନଙ୍କୁ କିଟ୍ସ ଦିଆଯିବ, ସାର ଦିଆଯିବ ଏବଂ ବ୍ୟାଙ୍କିଂ ଲୋନ୍ର ବ୍ୟବସ୍ଥା କରାଯିବ, ତେଣୁ ଯେଉଁମାନେ ଫେରି ଆସିଛନ୍ତି ଏବଂ ପୁନର୍ବାର ସେଠିକୁ ଯିବା ପାଇଁ ମାନସିକତାରେ ନଥିବେ, ରାଜ୍ୟ ସରକାର ସେମାନଙ୍କୁ ତାଙ୍କ ନିଜ ଅଞ୍ଚଳରେ ନିଜ ଭିଟାମାଟିରେ ରୋଜଗାର କରିବାର ସମସ୍ତ ବ୍ୟବସ୍ଥା କରୁଛନ୍ତି। କରୋନା ସ୍ଥିତିରୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ମୁକୁଳି ନାହୁଁ ଏବଂ ଜୁନ୍ ଜୁଲାଇ ମାସ ତଥାପି ରହିଛି, କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି ସର୍ବଭାରତୀୟ ସ୍ତରରେ। ଯଦିଓ ଓଡ଼ିଶା ସେ ଦିଗରେ ଏକ ପ୍ରଶଂସନୀୟ ସ୍ଥିତିରେ ଅଛି, କାରଣ ଓଡ଼ିଶାର ମୃତ୍ୟୁ ହାର ଏବଂ ଓଡ଼ିଶାର ଯେଉଁଭଳି ଭାବରେ କରୋନାରୁ ମୁକ୍ତ ହେଉଛନ୍ତି, ଯେଉଁଭଳି ଭାବରେ ସେମାନେ ସୁସ୍ଥ ହେଉଛନ୍ତି, ସେ ଦିଗଟିକୁ ଦେଖିଲେ ଆମେ ସର୍ବଭାରତୀୟ ସ୍ତରରେ ଭଲ ସ୍ଥିତିରେ ଅଛୁ। ଆଗ ସମ୍ପୂର୍ଣ୍ଣ ସଂକ୍ରମଣରୁ ମୁକ୍ତ ହେବାର ସମୟ ଆମେ ଅତିକ୍ରାନ୍ତ କରିନୁ, ତେଣୁ ସଂକ୍ରମଣରୁ ମୁକ୍ତ ହେଉ ଏବଂ ତା ସହିତ ଜୀବିକା ପାଇଁ ଏଇସବୁ ଯେଉଁ ଯୋଜନା ହେଉଛି, ଏ ଯୋଜନା 500,000 ଲୋକଙ୍କ ପାଇଁ କିଛି ଅସୁବିଧା ହେବନି। ଆପଣ ଦେଖିବେ ପଞ୍ଚାୟତ ସ୍ତରରେ ଯେଉଁ ଯୋଜନା ଗୁଡ଼ିକ ହେଉଛି ସେ ଯୋଜନା ଗୁଡ଼ିକ ମିକ୍ସଅପ୍ ହୋଇକି ହେଉଛି। ନରେଗା ଯୋଜନା ଜରିଆରେ ମଧ୍ୟ ଜବ୍ କାର୍ଡ଼ ଜରିଆରେ କାମ କରାହେଉଛି ଏବଂ ସେ ଦିଗରେ ବ୍ୟାପକ ଭାବରେ ସକ୍ରିୟ ହୋଇକି ରାଜ୍ୟ ପ୍ରଶାସନ କାମ କରୁଛି।